ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋର ରେଞ୍ଜ ଅଧୀନ ମହୁଲପାଲିଠାରେ କାଠ ମାଫିଆଙ୍କ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଖଇର କାଠ ଜବତ କରିଥିବା ବେଳେ ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇଛି। ସୂଚନା ଅନୁସାରେ ମହୁଲପାଲି ଗ୍ରାମ ନିକଟରେ ଏକ 18-ଚକିଆ ଟ୍ରକ୍ରେ ଅଭିନବ ଉପାୟରେ ବାହାରେ କପାମଞ୍ଜି ଓ ଭିତରେ ବିପୁଳ ପରିମାଣରେ ଆଇନ ଖଇର କାଠ ଚୋରାଚାଲାଣ ହେବା ପାଇଁ ଲୋଡ୍ କରାଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଫରେଷ୍ଟର ସାଗରିକା ସେଠଙ୍କ ନେତୃତ୍ୱରେ ସଦର ବେଳେ ଚଢ଼ାଉ କରି କାଠ ଓ ଟ୍ରକ୍ ସହ ଅଭିଯୁକ୍ତ ଜଣକୁ ଅଟକ ରଖି ଅଧିକ ତଦନ୍ତ ଚଳାଇବା ବନ ବିଭାଗ ସୂଚନା ଦେଇଛି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାର ବୋଲି ଜଣାପଡ଼ିଛି। ଉକ୍ତ କାଠ ଛତିଶଗଡ଼ର ରାୟପୁରକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଥିବା ବେଳେ ଅଭିଯୁକ୍ତ ଜଣକ ହେଲେ ମନଦୀପ ସିଂ ପାନୁ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।